ନମସ୍କାର। ଆଜି ଆମେ ଯେଉଁ ବିଷୟରେ କଥା ହେବା, ସେଇଟା ଭାରି ମହତ୍ତ୍ୱପୂର୍ଣ୍ଣ କଥା ଆଉ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତ୍ୟେକ ମଣିଷର ଜୀବନରେ ସକାରାତ୍ମକ ଚିନ୍ତାଧାରା ଆଉ ସକାରାତ୍ମକ ଯୋଜନା, ଯାହାକୁ ଇଜିଲି କହିଲେ ବୁଝିହେବ ଯେ constructive idea and constructive thinkings, ଏ ସବୁଗୁଡ଼ା ସବୁବେଳେ ଥାଏ। କିନ୍ତୁ ଆମେ କ'ଣ କରୁ? ସେ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆକୁ, ସେ କନଷ୍ଟ୍ରକ୍ଟିଭ୍ ଚିନ୍ତାଧାରାକୁ ପ୍ରାୟତଃ ପୋଷ୍ଟପୋନ୍ କରି ଚାଲୁ। ଆମର ଦିନର ବିଜି ସିଡ୍ୟୁଲ୍ ଭିତରୁ ହେଉ କିମ୍ବା ଆମ ମାନସିକ ଚିନ୍ତାଧାରା ଦୃଷ୍ଟିରୁ ହେଉ, କାଲି କରିବା। ପ୍ରାୟତଃ ପ୍ରତ୍ୟେକଟି ଓଡ଼ିଆଙ୍କର ଏ କାହାଣୀଟି ନିଶ୍ଚିତ ଭାବରେ ମନେ ଥିବ ଯେ ପୁରୁଷୋତ୍ତମ କୁମ୍ଭାରଣୀ ବୁଢ଼ୀ କଥା। ପୁରୁଷୋତ୍ତମର କୁମ୍ଭାରୁଣୀ ବୁଢ଼ୀ ନରେନ୍ଦ୍ର ପୋଖରୀ ହୁଡ଼ାରେ ଛୋଟ କୁଡ଼ିଆଟିଏ କରି ଆଟିକା ତିଆରି କରେ, ଯେଉଁ ହାଣ୍ଡି ଆଟିକା କୋଡ଼ୁଆ ଭାବରେ ମହାପ୍ରଭୁଙ୍କ ଆନନ୍ଦ ବଜାରରେ କାମରେ ଲାଗେ। ମାଟି କାଦୁଅର କଥା, ପ୍ରଫେସନ୍ ତା'ର ସବୁଦିନ। କିନ୍ତୁ ସକାଳୁ ଉଠି ନୀଳଚକ୍ରକୁ ଦେଖିକି ଭାବେ, ନରେନ୍ଦ୍ର ପୋଖରୀରୁ ନୀଳଚକ୍ର ପ୍ରାୟତଃ ଦେଖାଯାଉଥାଏ, ତ ନୀଳଚକ୍ରକୁ ଦେଖିକି ଭାବେ ଯେ ପ୍ରଭୁ, ଆଜି ତୁମ ପାଖକୁ ନିଶ୍ଚିତ ଭାବରେ ଯିବି। ଆଜି ମୁଁ ସନ୍ଧ୍ୟାବେଳେ କୌଣସି କାମ ରଖିବି ନାହିଁ। କାମ ଥାଉ କି ନଥାଉ, ତୁମ ଦର୍ଶନ ଆଜି ମୁଁ ନିଶ୍ଚିତ ଭାବରେ କରିବି ପ୍ରଭୁ। ତାପରେ ଦିନଚର୍ଯ୍ୟା ଆରମ୍ଭ ହେଇଯାଏ, ଦିନର କାମ ଆରମ୍ଭ ହେଇଯାଏ। ମାଟି କାଦୁଅ କୋଡ଼ୁଆ ତିଆରି କରିବା ଆ ଭିତରେ ବୁଢ଼ୀ ପୁରା ମଗ୍ନ ହେଇଯାଏ, ପ୍ରଭୁଙ୍କ କଥା ଭୁଲିଯାଏ। ଏବଂ ଯେତେବେଳେ ଦିନ ସରେ, କାଦୁଅ ଧୁଆଧୁଇ ସରିଲା ପରେ, ନିଜକୁ ପରିଷ୍କାର କରିସାରିଲା ପରେ ଭାବେ, ଆଜି ମୁଁ ବହୁତ କ୍ଳାନ୍ତ, ଆଜି ଯିବିନି, ମନ୍ଦିର ତ ପାଖରେ, ତ କାଲି ସକାଳୁ ଯାଇକି ଦର୍ଶନ କରି ଆସିବି। ଆଜି ଆଉ ଏତେ କ୍ଳାନ୍ତ ହେଇକି ପ୍ରଭୁଙ୍କୁ ଠିକ୍ସେ ମୁଁ ଦେଖିପାରିବିନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା ଆଉ ପୁରୁଷୋତ୍ତମ କୁମ୍ଭାରୁଣୀ ବୁଢ଼ୀ ତା'ର ଦିଅଁ ଦର୍ଶନକୁ ପୋଷ୍ଟପୋନ୍ କରି ଚାଲିଲା। ଏମିତି ପୋଷ୍ଟପୋନ୍ ହେଇ ହେଇ ଦିନେ ବୁଢ଼ୀ ଚାଲିଗଲା। ସେ ବିଚାରି ନରେନ୍ଦ୍ର ପୋଖରୀ ପାଖରେ ଥାଇକି ବି କୁମ୍ଭାରୁଣୀ ବୁଢ଼ୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ। ତାହା ଥିଲା ତା'ର କନଷ୍ଟ୍ରକ୍ଟିଭ୍ ଚିନ୍ତାଧାରା ଏବଂ ନିଜର ଗୋଟେ ପଜିଟିଭ୍ ଥଟ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ପ୍ରତ୍ୟେକ ଦିନର ଭାବନା। କିନ୍ତୁ ଖାଲି କ'ଣ ପୁରୁଷୋତ୍ତମର କୁମ୍ଭାରୁଣୀ ବୁଢ଼ୀ, ଏମାନେ କ'ଣ ଆମେ ନୁହେଁ? ଆମେ କ'ଣ ପ୍ରତ୍ୟେକଟି କନଷ୍ଟ୍ରକ୍ଟିଭ୍ ଚିନ୍ତାଧାରାକୁ, ପ୍ରତ୍ୟେକଟି ଯୋଜନାକୁ ପ୍ରାୟତଃ ପୋଷ୍ଟପୋନ୍ କରନ୍ତିନି କି? ମୋର ତ ମନେ ପଡ଼େ ଆମ ଘର ପାଖର କୁଳମଣି ସାର୍ କଥା। କୁଳମଣି ସାର୍ ବହୁତ ଆଇଡ଼ିଆଲ୍ ଥିଲେ, ବହୁତ ମାତ୍ରାରେ ଆଦର୍ଶ ଥିଲେ ଆମ ସମସ୍ତଙ୍କର ପାଇଁ। ଆମ ଖଟିରେ ହଉ, ଆମ ଡିସ୍କସନ୍ ଭିତରେ ହଉ, ଆମ ଘରେ ହଉ, କୁଳମଣି ସାର୍ ବହୁତ ଆଦୃତ ଥିଲେ। ସମସ୍ତେ ଆମେ ସାଙ୍ଗମାନେ ସବୁବେଳେ କୁଳମଣି ସାର୍ଙ୍କୁ କହୁ, "ସାର୍, ଆପଣ ଥିଲେ ଆମ ପାଇଁ ଆଦର୍ଶ।" କିନ୍ତୁ ଆମ ପିଲାମାନେ, ସେମାନଙ୍କ ପାଇଁ ବି ଆପଣ ଆଦର୍ଶ ହୁଅନ୍ତୁ ନା। ତ ଆପଣ ବି ଆପଣଙ୍କର ଜୀବନୀକୁ ଲେଖିବା ଆରମ୍ଭ କରନ୍ତୁ। ସାର୍ ସବୁଦିନ ପୋଷ୍ଟପୋନ୍ କରି ଚାଲନ୍ତି, ସବୁ ବର୍ଷ ପୋଷ୍ଟପୋନ୍ କରି ଚାଲନ୍ତି ଯେ ଏ ବର୍ଷ ଝିଅ ବାହାଘର ଅଛି, ତା ପର ବର୍ଷ, ଆର ବର୍ଷକୁ ଦେଖିବ, ମୁଁ ମୋ ଜୀବନୀ ଆରମ୍ଭ କରିଦେବି। ଏଇଟା ଘର କାନ୍ଥ ସେପଟଟା ଉଠୁଛି, ସେଇଟା ଘର କାମ ସରି ମୁଁ ଲେଖିବା ଆରମ୍ଭ କରିବି। ଏମିତି ଗଡ଼ି ଚାଲିଲା ସମୟ, ବୟସ ଏବଂ ତା ସହିତ କୁଳମଣି ସାର୍ଙ୍କର ମାନସିକତା, ଲେଖିବାର ମାନସିକତା ମଧ୍ୟ ଧୀରେ ଧୀରେ ତାଙ୍କ ଭିତରୁ ଅପସରି ଯିବାରେ ଲାଗିଲା। ଆଉ ଦିନ ଆସିଲା, କୁଳମଣି ସାର୍ ଆମ ସମସ୍ତଙ୍କୁ ବିଦାୟ ନେଇ ଚାଲିଗଲେ। ତାଙ୍କ ସ୍ୱପ୍ନ ସେ ପୋଷ୍ଟପୋନ୍ କରୁଥିବା ଯୋଗୁଁ, ତାଙ୍କର କନଷ୍ଟ୍ରକ୍ଟିଭ୍ ଚିନ୍ତାଧାରାକୁ ପୋଷ୍ଟପୋନ୍ କରୁଥିବା ଯୋଗୁଁ ତାଙ୍କ ଚିନ୍ତାଧାରା, ତାଙ୍କ ସ୍ୱପ୍ନ, ତାଙ୍କ କାହାଣୀ ଅଧୁରା ରହିଲା କି ନା ନାହିଁ ମୁଁ ଜାଣିନି। କିନ୍ତୁ ଆମେ 8-10 ଜଣ ସାଙ୍ଗ, ଯେଉଁମାନେ କି କୁଳମଣି ସାର୍ଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ, ଆମ ସ୍ୱପ୍ନ ଅଧୁରା ରହିଗଲା। ସେମିତି ଫ୍ରେଣ୍ଡସ୍, ନିଜର କୌଣସି କନଷ୍ଟ୍ରକ୍ଟିଭ୍ ଆଇଡ଼ିଆକୁ, କୌଣସି କନଷ୍ଟ୍ରକ୍ଟିଭ୍ ଚିନ୍ତାଧାରାକୁ କେବେ ହେଲେ ପୋଷ୍ଟପୋନ୍ କରନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ। ଆଜି ଯେଉଁ ସମୟ ଏବେ ଆମ ହାତରୁ ଚାଲିଗଲା, ଯେତିକି ସମୟ ମୁଁ ଆପଣଙ୍କ ସହିତ କଥା ହେଇସାରିଲିଣି, ସେତିକି ସମୟ ମୋ ଜୀବନରେ ନୁହେଁ, କାହା ଜୀବନରେ ବି କିମ୍ବା ଏ ପୃଥିବୀରେ ଆଉ ଫେରିବ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତ ଯାଉଛି, ଆସୁନାହିଁ। ପ୍ରତ୍ୟେକଟି ସମୟ ବହି ଚାଲିଛି। ସେଇଥିପାଇଁ କୁହନ୍ତି ନା, time flies। But interesting ଘଟଣା ହେଉଛି, you are the pilot। ତେଣୁ ପାଇଲଟ୍ ହୁଅନ୍ତୁ, ନିଜ ଟାଇମ୍କୁ ଏକ୍ଜାକ୍ଟ ଡିରେକ୍ସନରେ ନିଅନ୍ତୁ ଆଉ ନିଜର କନଷ୍ଟ୍ରକ୍ଟିଭ୍ ଆଇଡ଼ିଆକୁ, କନଷ୍ଟ୍ରକ୍ଟିଭ୍ ଚିନ୍ତାଧାରାକୁ, ସକାରାତ୍ମକ ଚିନ୍ତାଧାରା ଆଉ ସକାରାତ୍ମକ ଯୋଜନାକୁ ଇମିଡ଼ିଏଟଲି କାର୍ଯ୍ୟରେ ଲଗାଇବା ପାଇଁ ପଦକ୍ଷେପ ମଧ୍ୟ ନିଅନ୍ତୁ, ଜୀବନ ସୁନ୍ଦର ହେଇଯିବ।